ଆଜି ଆସ ରଙ୍ଗ କରିବା ବହିରେ ଆମେ ଚିତ୍ର କରିବା। ଦେଖ, ଏସବୁ ଚିତ୍ର ହେଇସାରିଛି। ପନିପରିବା ଚିତ୍ର ଗତ ଥର କରିଥିଲେ, ଆଜି ଏସବୁ ଚିତ୍ର କରିବା। ଚିତ୍ର କରିବା ପୂର୍ବରୁ ପ୍ରଥମେ ଜାଣିବା ଏଇ ଜିନିଷ ସବୁ କ'ଣ। ଦେଖ, ଏ ସବୁ ବାସନ କୁସନ। ଆମେ ଘରେ ଯେଉଁ ରୋଷେଇ କରୁଛନ୍ତି ମା, ରୋଷେଇ ଘରେ ପଶିଗଲେ ଜାଣିପାରିବ। ଇଏ ପିଠା ଖଡ଼ିକା, ଇଏ ଡାଲି ଚକୁ, ତାପରେ ଇଏ ହେଉଛି କଡ଼େଇ, ତରକାରୀ ରାନ୍ଧନ୍ତି, ଭଜା କରନ୍ତି। ଇଏ ଗ୍ଲାସ୍, ଆମେ ପାଣି ପିଉ। ଇଏ ହେଉଛି ନୋଟା ବା ଢାଳ। ବୁଝିଲ? ଏଥିରେ ମାତ୍ର କେତୋଟି ରଙ୍ଗ ଦିଆହେଇଛି ଦେଖ। ଗୋଟିଏ ରଙ୍ଗ ବାଇଗଣୀ ରଙ୍ଗ, ଇଏ କଳା ରଙ୍ଗ, ଇଏ ନୀଳ ରଙ୍ଗ ଦିଆହେଇଛି। ଗ୍ଲାସ୍ରେ କିଛି ରଙ୍ଗ ଦିଆହେଇନି। ଆମେ ଏବେ ରଙ୍ଗ କରିବା। ପ୍ରଥମେ ପିଠା ଖଡ଼ିକାକୁ ଆମେ ଦବା, ରଙ୍ଗ ଦବା। ବାଇଗଣୀ ରଙ୍ଗ ଆଣିବା। ସବୁବେଳେ କହିଛି ପିଲାମାନେ, ରଙ୍ଗ ଦେଲା ବେଳେ ଦୁଇ ଗାର ମଝିରେ ଦବା। ସୀମା, ଗାରର ସୀମା ବାହାରକୁ ଆମେ ରଙ୍ଗ ଦବାନି, ଚିତ୍ର ଜୀବନ୍ତ ଭଳି ଲାଗିବନି। ହେଇଗଲା। ତାପରେ ଏବେ କଳସରେ ସେ ନୋଟା କି ଢାଳ, ଯାହା କହୁଛ ତମ ଘରେ କହୁଛନ୍ତି, ସେଥିରେ ଆମେ ରଙ୍ଗ ଦବା। ହାଲକା ନୀଳ ରଙ୍ଗ ଦିଆହେଇଛି। ଦେଖୁଛ ମୁଁ କେମିତି ଦଉଛି? ତୁମେ ଧୀରେ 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 ଦବ, ଛୋଟ ପିଲା ତମେ ନା। ଧୀରେ ଧୀରେ ହାତ ଚଳେଇବ, ହାଲକା ହାଲକା କରିକି। ହାଲକା ହାଲକା କରିଦେଲେ ସୁନ୍ଦର ଦେଖାଯାଏ। ସବୁବେଳେ ମହମ ପେନସିଲରେ ଦବ, ସ୍କେଚରେ ଦବନି ରଙ୍ଗ। ମହମ ପେନସିଲରେ ଦେଲେ ସୁନ୍ଦର ଦେଖାଯିବ। ଏବେ ଆମେ କଡ଼େଇ ଆଉ ଜାଲ ଚଟୁରେ ଦେବା। କଡ଼େଇଟା କଳା ରଙ୍ଗର ହେଇଛି। ଆଜିକାଲି ତ ବଜାରରେ ବିଭିନ୍ନ ରଙ୍ଗର କଡ଼େଇ ମିଳିଲାଣି, ଲାଲ ରଙ୍ଗର, ସବୁଜ ରଙ୍ଗର, ନୀଳ ରଙ୍ଗର, ବିଭିନ୍ନ ରଙ୍ଗର କଡ଼େଇ ମିଳିଲାଣି। ତେବେ ଆମର ଏଇ କଡ଼େଇର ରଙ୍ଗ କଳା ରଙ୍ଗ ହେଇଛି, ଆମେ ସେଇଭଳି ରଙ୍ଗ ଦେବା। ଯେଉଁଭଳି ରଙ୍ଗ ହେଇଛି ସେଇଭଳି ରଙ୍ଗ ଆମେ ଦେବା। କିନ୍ତୁ ଅଲଗା ଯେଉଁଠି ଯେତେବେଳେ କରିବ ଅଲଗା କାଗଜରେ ଚିତ୍ର, ତମ ମନ ଅନୁସାରେ ଯେଉଁଟା ସୁନ୍ଦର ଦେଖାଯିବ ସେମିତି ରଙ୍ଗ ଦେଇପାରିବ। ପିଠା ଖଡ଼ିକାରେ ରଙ୍ଗ ଦିଆହେଲା, ଏବେ ଡାଲି ଚଟୁରେ ରଙ୍ଗ ଦିଆହେଲା। ହେଇଲା ପିଲାମାନେ?